ଇନେବୁଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଦିଆହେଇଛି, ଆଉ ବହୁତ ଭଲ ଫଳାଫଳ ହେବ ବୋଲି ଆଶା କରାଯାଉଛି। କେନ୍ଦ୍ର ନେତୃତ୍ୱକୁ ବହୁତ ବହୁତ ଧନ୍ୟବାଦ, ରାଜ୍ୟ ନେତୃତ୍ୱକୁ ବି ଧନ୍ୟବାଦ, ସେମାନେ ମୋର ଉପରେ ବିଶ୍ୱାସ ସ୍ଥାପନ କଲେ ଏବଂ ମୋତେ ଏଇପାଇଁ ଉପଯୁକ୍ତ ବୋଲିକରି ପ୍ରାର୍ଥୀତ୍ୱ ଦେଲେ। 2024 ନିର୍ବାଚନ ପାଇଁ ବେଙ୍ଗାଲୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟି ତରଫରୁ ପୁଣି ଥରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଦଳ ମୋତେ ମନୋନୀତ କରିଥିବାରୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ତଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଜୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ନଡ୍ଡାଜୀ, ଆମର କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁରର ସାଂସଦ ପ୍ରାର୍ଥୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଜୀ ତଥା ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମାନ୍ୟ ଶ୍ରୀ ମନମୋହନ ସାମଲ ମହୋଦୟଙ୍କୁ ତଥା ସମସ୍ତ ବରିଷ୍ଠ ନେତୃମଣ୍ଡଳୀକୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ତ ସଙ୍ଗେ ସଙ୍ଗେ ବେଙ୍ଗାଲୀ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ତାଙ୍କର ସହଯୋଗ ପାଇଁ, ତାଙ୍କର ଆଶୀର୍ବାଦ ପାଇଁ ମୋତେ ପୁଣି ଥରେ ଆଜି ଦଳ ମନୋନୀତ କରିଛି ନିର୍ବାଚନରେ ଲଢ଼ିବା ପାଇଁ। ଏବଂ ଆଶା ଓ ବିଶ୍ୱାସ ଏଥର ମଧ୍ୟ ବେଙ୍ଗାଲୀ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମୋତେ ସହଯୋଗ କରିବେ, ସମର୍ଥନ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।